ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବିରଞ୍ଚି ନାରାୟଣ କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ତରଫରୁ ଏକ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜୀବନ ବିନ୍ଦୁର ରାଜ୍ୟ ସଂଯୋଜକ ଅରୂପ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଗଞ୍ଜାମ ଜିଲ୍ଲାର ଜୀବନ ବିନ୍ଦୁ ସଂଯୋଜକ ସୁବାସ ମହାରଣା, ବୁଗୁଡ଼ା ପୋଲସରା ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବୁଗୁଡ଼ା ନଗର ବିଜେଡ଼ି ତରଫରୁ ଦୁଇ ଦିନ ଧରି ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବୁଗୁଡ଼ା ନଗରପାଳ ଚିତ୍ରସେନ ପ୍ରଧାନଙ୍କ ନେତୃତ୍ୱରେ ସ୍ଥାନୀୟ ବିରଞ୍ଚି ନାରାୟଣ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଆଜି ପ୍ରଥମଥର ମୋର ବୁଗୁଡ଼ାରେ ମୋର ଆଗମନ ହୋଇଛି। ସାଥିରେ ମୋର ମାନ୍ୟବର ବିଧାୟକ ଅଛନ୍ତି, ମାନ୍ୟ ସୁବାସ ମହାରଣା ଯିଏ ଏଠି ସଂଯୋଜକ ଅଛନ୍ତି, ଆମର ବାକି ଆଡ଼ଭାଇଜର ବି ଅଛନ୍ତି ଅବନୀ ବାବୁ, ଆଉ ଏଠିକାର ସବୁ କର୍ମଚାରୀ ସବୁ କର୍ମୀ ଅଛନ୍ତି, ଯୁବ ମହିଳା ସବୁ ସେ ଦେଖା ହେଇଥିଲା ସମସ୍ତଙ୍କ ସାଙ୍ଗରେ, ନେତାବଙ୍କ ସାଙ୍ଗରେ। ଅତି ଭଲ ଗୋଟେ ବାତାବରଣ ଓ ବ୍ଲଡ଼ କ୍ୟାମ୍ପରେ ମୁଁ ଦେଖି ଆସିଥିଲି, ମୁଁ ଯାଇଥିଲୁ, କିଛି ସାର୍ଟିଫିକେଟ୍ ବି ଦେଲୁ, ଆଉ ଏଠିକାର ଯିଏ ବିରଞ୍ଚି ନାରାୟଣ ମନ୍ଦିରରେ ଆମ ଦର୍ଶନ ହେଲା, ଆଉ ତାରା ତାରିଣୀ ମନ୍ଦିରରେ ମୁଁ ସକାଳୁ ଦର୍ଶନ କରି ଆସିଥିଲି। ଏଠି ଯେଉଁ ଟାର୍ଗେଟ୍ଟା ମୋତେ ଯାହା କୁହାଯାଉଛି ଆରାଉଣ୍ଡ 200 ଅଛି, 150 ଖଣ୍ଡେ ରେଜିଷ୍ଟ୍ରେସନ୍ ହୋଇଗଲାଣି। ଆହୁରି ଗୋଟେ ଜାଗାରେ ପାଇଲିପଡ଼ାରେ ସେଠି ଗୋଟେ ଆୟୋଜନ କରିଛନ୍ତି, ମୁଁ ଯାଇପାରୁନି। ଆଉ ମୁଁ ପ୍ରାୟ ପ୍ରତି 3-4 ମାସରେ ମୁଁ ଆସୁଛି ଗଞ୍ଜାମ ଜିଲ୍ଲାକୁ, କେଉଁଠି ନା କେଉଁଠି ବଡ଼ ଜିଲ୍ଲାଟା 11 MLA ବୋଧେ ନା କେତେ 13 MLA 13 MLA ଆଇ ଥିଙ୍କ ପର୍ ବିଗେଷ୍ଟ। ଆଉ ସେଇ ସବୁ ଜାଗାରେ ଅତି ଭଲ ଭାବରେ ଯେଉଁ ସୁବାସ ବାବୁ ଯେଉଁ କରୁଛନ୍ତି କୋଡ଼ିନେସନ୍ ସବୁଆଡ଼େ, ଆଉ ହାଏଷ୍ଟ 2-3 ଥର ହୋଇଗଲାଣି ତାଙ୍କର, ତୁମେ କେତେ ଥର ହେଲାଣି 3-4 ଥର ସେ ହୋଇଗଲାଣି ନମ୍ବର 1 ଏ ଜିଲ୍ଲାର, ଏ ପୁରା ଗଞ୍ଜାମ ଜିଲ୍ଲାର। ଆଉ ଏଇ ବୁଗୁଡ଼ାର ଆଜି ଏ କାର୍ଯ୍ୟକ୍ରମରେ ଆସିବା ମୋତେ ଅତି ଆନନ୍ଦିତ। ଆପଣ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଇଏ ହେଉଛି ମହତ୍ୱାକାଂକ୍ଷୀ ଯୋଜନା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଯେ ରକ୍ତ ବିନା କୌଣସି ଲୋକ ମୃତ୍ୟୁବରଣ ନ କରନ୍ତୁ, ଆଜି ଆମ ପାଇଁ ଖୁସିର କଥା ଆମ ପାଖରେ ଅରୂପ ସାର୍ ଆସିଛନ୍ତି, ଯିଏକି ରାଜ୍ୟ ଜୀବନ ବିନ୍ଦୁର ସଂଯୋଜକ ଏବଂ ଓଡ଼ିଶା ମୋ ପରିବାର, ଯିଏକି ଭାରତବର୍ଷରେ ଭାରତ ବାହାରେ ମଧ୍ୟ ଯେଉଁ ଲୋକ ମୃତ୍ୟୁବରଣ କରେ ତାକୁ କେମିତି ତା ଘରେ ପହଞ୍ଚାଇବାର ବ୍ୟବସ୍ଥା କରୁଛନ୍ତି। ଆଜି ବୁଗୁଡ଼ା ବିରଞ୍ଚି ନାରାୟଣ କଲ୍ୟାଣ ମଣ୍ଡପଠାରେ ଆମେ 200 ୟୁନିଟ୍ ଉର୍ଦ୍ଧ୍ୱ ରକ୍ତ କଲେକ୍ସନ୍ କରିବାର ଟାର୍ଗେଟ୍ ରଖିଛୁ, 100ରୁ ଉର୍ଦ୍ଧ୍ୱ ହେଲାଣି। ଏଇଟା ଆମେ ପ୍ରାୟ ବର୍ଷକୁ 4-5 ଥର ଆମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରୁ। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନସପତ୍ର, ଆଉ ସେଇ ଅନୁସାରେ ଆମର ଆବାହକ ଅଛନ୍ତି ସାରା ଓଡ଼ିଶାର, ଅରୂପ ପଟ୍ଟନାୟକ ସାର୍ ଅଛନ୍ତି, ଆଉ ତାଙ୍କର ନିର୍ଦ୍ଦେଶରେ ସାରା ଜିଲ୍ଲାରେ କଲେକ୍ସନ୍ ଚାଲିଛି, ବ୍ଲଡ଼ କ୍ୟାମ୍ପ ହେଉଛି, ଏବଂ ରୋଗୀ ମଧ୍ୟ କୌଣସି ରୋଗୀ ମୃତ୍ୟୁବରଣ କରୁନାହାନ୍ତି ଆଜି ଏଇ କାର୍ଯ୍ୟକ୍ରମ ଯୋଗୁଁ। ଏବଂ ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ଆଦର୍ଶ ଅନୁଷ୍ଠାନ, ଏଇଟାକୁ ସାରା ରାଜ୍ୟରେ ଭାରତବର୍ଷ ଆଜି ଅନୁକରଣ ଆଜି କରୁଛି। ତେଣୁ ଏହି କାର୍ଯ୍ୟକ୍ରମରେ ଯେଉଁଭଳି ଭାବେ ଲୋକମାନଙ୍କର ଯୁବକମାନଙ୍କର ଆଗ୍ରହ ଅଛି ବ୍ଲଡ଼ ଦେବା ପାଇଁ, ଏହା ବହୁତ ଆପଣମାନଙ୍କ ଦ୍ୱାରା ଏଇଟା ସମ୍ଭବ ହୋଇପାରୁଛି। ଆପଣମାନେ ତା'ର ପ୍ରଚାର ପ୍ରସାରରେ ରହୁଛନ୍ତି ଏବଂ ଯୋଗଦାନ ଅଛି ଆପଣମାନଙ୍କର, ଆଗାମୀ ଦିନରେ ମଧ୍ୟ ଆହୁରି ବ୍ଲଡ଼ କ୍ୟାମ୍ପକୁ ଆହୁରି ପୁରା ବ୍ୟାପକ କରାହେବ, ଆଉ ସମସ୍ତେ ବ୍ଲଡ଼ ଦେବାର ଅଭ୍ୟାସ ହେବ। ଏ ଅଭ୍ୟାସଟା ସାରା ଜୀବନ ତାଙ୍କ ପରିବାର ପାଇଁ ମଧ୍ୟ କାମ ଦେବ। କୌଣସି ରୋଗ ମାନେ ବ୍ଲଡ଼ ଦେବା ପାଇଁ ଡରୁଥିଲେ ଲୋକମାନେ, ଏ ଜୀବନ ବିନ୍ଦୁ ଦ୍ୱାରା କାର୍ଯ୍ୟକ୍ରମ ଦ୍ୱାରା ଆଉ ବ୍ଲଡ଼ ଦେବା ପାଇଁ ଡରୁନାହାନ୍ତି କିଏ ଆଉ। ତେଣୁ ଏଇ କଥା ବହୁତ ଭଲ କାର୍ଯ୍ୟଟିଏ। ଆଉ ଓଡ଼ିଶା ମୋ ପରିବାର ତ ବହୁତ କାର୍ଯ୍ୟ, ମାନେ ଶ୍ରୀକାନ୍ତ ସାହୁ ଆପଣମାନଙ୍କୁ ସବୁ କଥା କହୁଥିଲେ ଯେ ଆମେ ରୋଗୀମାନଙ୍କୁ କେମିତି ଏ ମେଡ଼ିକାଲରୁ ସେ ମେଡ଼ିକାଲ, ଏବଂ ମଡ଼ବୁ ସବୁକୁ ମଧ୍ୟ ବା ବିଦେଶରୁ ଅଣାହେଉଛି, ଆଉଠୁ ବଡ଼ କଥା କ'ଣ ଅଛି। ତେଣୁ ଏହି କାର୍ଯ୍ୟକ୍ରମରେ ଅରୂପ ପଟ୍ଟନାୟକ ଅଛନ୍ତି, ଆମକୁ ନିର୍ଦ୍ଦେଶ ଦେଉଛନ୍ତି ଯାହା ଆମେ ସବୁ କରୁଛୁ, ଆଉ ଏଭଳି କାର୍ଯ୍ୟକ୍ରମ ମହତ କାର୍ଯ୍ୟକ୍ରମ, ଏ ମହତ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ ଭବିଷ୍ୟତରେ, ଆଉ ରୋଗୀ ମରିବେ ନାହିଁ ଆଉ ଓଡ଼ିଶା। ବ୍ୟୁରୋ ରିପୋର୍ଟ, ସକାଳ ଖବର।